ଭାରତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ପାଇଛି। ଆମର ସରପଞ୍ଚ ୱାର୍ଡ ମେମ୍ବର ସମସ୍ତେ ଲାଗିକିରି ମୋତେ ଦେଇଛନ୍ତି। ମୁଁ ଘର ଖଣ୍ଡ କରିଛି, ଆବାସ ସୁଖୀରେ ରହିଛି। ଆଜ୍ଞା ସେ ବହୁତ ଦିନ ଆଗରୁ ପାଇଥିଲି। ହଁ ଆଜ୍ଞା, ମୁଁ ଖୁସି ଅଛି ଏ ଘର ଖଣ୍ଡେ ପାଇବାରୁ। ମୁଁ ଖୁସି ଅଛି ଏବେ ଘର ଖଣ୍ଡେ ପାଇକିରି ରହିଛି ସେଥିରେ। ହଁ, ବିଭିନ୍ନ ଯୋଜନା ଭିତରୁ ଆମ ପଞ୍ଚାୟତରେ ଗୋଟେ ଅଛି ସୁକନ୍ୟା ସମୃଦ୍ଧି ଯୋଜନା, ଏବେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ, ଆଉ ଗୋଟେ ବେଟି ବେଟି ବଚାଓ ବେଟି ପଢ଼ାଓ ବେଟି ବଚାଓ ଗୋଟେ ଯୋଜନା, ତାପରେ ରାସନ, ଏସବୁ ଏଇସବୁ ଯୋଜନା, ଯେଉଁ ଉଜାଲା ଉଜାଲା, ସମସ୍ତେ ଉପକୃତ ହେଉଛନ୍ତି। ବହୁତ ଲୋକ ବି ଆସିଛନ୍ତି ଯେ ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେ ସେଥିରେ ବହୁତ ଖୁସି ଅଛନ୍ତି। ଆଉ ଆମର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା, ତା ଦେହରେ ବି ଲୋକମାନେ ଇଏ ରଖିକିରି ବି ତା ଦେହରେ ବି ଲୋକ ଉପକୃତ ହେଉଛନ୍ତି। ଏବେ ତା'ର ବି ସୁଧ ହାର କେତେ ବଢ଼ିଯାଇଛି ଏବେଠୁ ବୋଧେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ, ଆମର ଉଜାଲା ଉଜାଲା ଯୋଜନା ବି ବହୁତ ଲୋକ, ସେଥିପାଇଁ ଗ୍ୟାସ୍ ବି ଲୋକ ଘରକୁ କନେକ୍ସନ୍ ଦିଆହେଇଛି। ପ୍ରଧାନମନ୍ତ୍ରୀ ଯୋଜନାରେ ମୁଁ ଉଜ୍ଜଳା ଯୋଜନାରେ ଉଜ୍ଜଳା ଦିଦି ଥିଲି, ତେଣୁ ବହୁ ଲୋକଙ୍କୁ ମୁଁ କନେକ୍ସନ୍ ଦେଇକିରି ଗ୍ୟାସ୍ ଯୋଗେଇଛି। ତେଣୁ ଗ୍ରାମାଞ୍ଚଳ ସ୍ତ୍ରୀ ଲୋକମାନେ ବହୁତ ଜାଳ ଫଳ ରାନ୍ଧିକିରି ଧୂଆଁ କଷ୍ଟରୁ ରୋଗମୁକ୍ତ ହୋଇଛନ୍ତି, ବହୁତ ସୁବିଧା ସୁଯୋଗ ବି ପାଇଛନ୍ତି। ଶୀଘ୍ର ଶୀଘ୍ର ରୋଷେଇ କରି ପିଲାମାନଙ୍କୁ ଟିଫିନ୍ ଦେବା, ଅଫିସ୍ ଯିବା, ସବୁ ସୁଯୋଗ ପାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।